ସାଙ୍ଗମାନେ ଏତେ ଦିନ ପରେ ମୋ ଭଉଣୀ ଆସି ଦେଖି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦୁଇ ଭଉଣୀ ମିଶିକି ଖାଇଲୁ, ତାକୁ ବଳିକି ଖୁସି ଆଉ କିଛି ବି ନାହିଁ। ତ ବହୁତ ଖୁସିରେ ଖାଇସାରିଲା ପରେ ଛାତକୁ ଗଲୁ। ମା ପିଲାଙ୍କୁ ପଢ଼ଉଥିଲା, ତ ସେଠି ଟିକେ ଗପସପ ହେଲା ପରେ ମୋ ଗୀତା ଭଉଣୀ ମୋ ପୁଅକୁ ଧରିକି ବହୁତ ଗେଲ ଗଲା। ସେ କାନ୍ଦୁଥିଲା, ମୋତେ କହିଲା ତୁ ଧରନା, ତୋ ପାଖରେ ସେ କାନ୍ଦୁଛି, ମୁଁ ଧରିବି, କାନ୍ଦିବନି। ତାପରେ ପୁଅକୁ ଧରି ସାରିଲା ପରେ ଟିକେ ଆମେ ଦୁଇ ଭଉଣୀ ମିଶିକି ଟିକେ ଫଟୋ ରିଲ୍ସ ଉଠେଇଲୁ। ତାପରେ କ'ଣ ଆଉ ଦେଖୁନାହାନ୍ତି ମୋ ରିୟାନ୍ସ ବାବା କେମିତି ତା ମାଉସୀ ଦେଖି ହସୁଛି। ମୋ ପୁଅ ନା ତା ମାଉସୀ ଦେଖି ଏମିତି ଗେଲ ହେଉଛି ଆଉ ହସୁଛି, ମୋତେ ଲାଗୁଛି ତା ମାଉସୀ ହିଁ ତା ମା। ମୁଁ କହିଲି ହଁ ନୂଆ ମାଉସୀ ମା ପାଇଛୁ ଆଉ ତ ମୋତେ କାହିଁ ପଚାରୁ। ତାପରେ ପୁଅ ଗଲା ପରେ ତଳକୁ ଆସିଲୁ, ମା ଦେହ ଭଲ ନଥିଲା ଟିକେ, ମା କହିଲା ମୁଁ ଟିକେ ଶୋଉଛି, ତ ଗୀତା ପାଠ ପଢ଼େଇ ଦେଲା। ତାପରେ କହିଲା ତୋ ପାଇଁ ଟିକେ ଇପି ବନେଇ ଦେଉଛି, ଇପି ବନେଇ ଦେଲା। ଯେହେତୁ ଘରକୁ ଯିବ ସାଙ୍ଗମାନେ ତ ଟାଇମ୍ ହେଇଗଲା ବୋଲିକି ଦେଖୁନାହାନ୍ତି ଫ୍ୟାନ୍ ଲଗେଇ କେମିତି ଖାଉଛି ତରତରରେ। ମୁଁ କହିଲି ପାଟି ଫୋଟକା ଖାଇଯିବ ଲୋ। ତାପରେ ମାର ମକା ଖାଇବା ଦେଖି ମୁଁ କହିଲି ମା ଦେ ଟିକେ ଥରଟେ ଖାଇବି କହିକି ଆଣିଲି ସାଙ୍ଗମାନେ, କିନ୍ତୁ ଦେଲିନି, ଅଧିକ ଖାଇଦେଲି। ମା ଏମିତି ରାଗି ଗନଉଥିଲା।